ମାନଙ୍କୁ ନେଉରା ଏ ଯେଉଁ ଶ୍ରାବଣ ମାସ ମାନେ ଭୁଲ ବମ ବାହାରି ଚାଲି ଯାଉଛ ସବୁ ଯଦି ଏ ଯେଉଁ କ୍ଷୀର ଛାଡ଼ିକି କିଛି ଖାଇଲା ପରେ ଯେଉଁ ଅଣ୍ଡିରା ବାଛୁରୀ ମାନଙ୍କୁ ଛାଡ଼ି ଦେଉଛ ସିଏ ପଠାଣେ ନେଇକି ହାଣି କାଟି ଖାଉଛନ୍ତି। ଏଗୁଡ଼ା ନିଷ୍ଠୁର ଭାବେ ହାଣି କାଟି ଆମ ଗୋମାତା ହାଣି କାଟୁଛ। ସମସ୍ତେ ଗୋଟେ ଗୋଟେ ଗୋମାତା ଛୁଆ ଅଣ୍ଡିରା ବାଛୁରୀ ଘରେ ପାଳିକି ସେବା କରନ୍ତ କେତେ ପୁଣ୍ୟ ପାଏ। ଶିବ ମନ୍ଦିର ଯାଇକି ପଥର ସାଣ୍ଡକୁ ଜୁହାର ହେଉଛ କ'ଣ ଲାଭ ପାଉଛ? ବର୍ଷର ଥରେ ଯିବ ବୁଲି ତା ଆଡ଼ମ୍ବର କରିକି ପାଣି ଭାର ନେଇକି ଯାଉଛୁ ନେଇକି ବାଟ ସାରା ଗଞ୍ଜେଇ ଟାଣି ଇଏ କରି ଆଡ଼ମ୍ବର କରିକି ଯିବ ହଜାର ହଜାର ଟଙ୍କା ସାରି ଆସ। ସମସ୍ତେ ଗୋଟେ ଗୋଟେ ଘରେ ଗୋମାତାଙ୍କ ଷେଣ୍ଢ ପାଳ କେତେ ପୁଣ୍ୟ। ଏଇ ଦେଖ ଗୋମାତାଙ୍କ ମୁଁ ଦେଉଛି ସବୁ ଖାଇବାକୁ ଦେଉଛି। ଆଉ ହିନ୍ଦୁମାନେ ସବୁ ବୁଝ ଜାଣ ଆଉ ଅଣ୍ଡିଆ ବାଛୁରୀ ସବୁ ଛାଡ଼ିକି ଯେଉଁ ଷେଣ୍ଢ କରିକି ହେଉଛି ଯୌବନ କଂସେଇ ମାନେ ନେଇ ହାଣି ଖାଇବେ କେତେ ଆମ ହିନ୍ଦୁ ଧର୍ମର ଅନ୍ୟାୟ। ଆଉ ଯେଉଁ ଗାଁରେ ବଡ଼ ବଡ଼ ଅନାବାଦୀ ଗୋଚର ଅଛି ସେଠି ବଡ଼ ବଡ଼ ଗୋଶାଳା କରି ଗୋମାତାଙ୍କ ସେବା କର। ଗୋମାତାଙ୍କ ସେବାଟା ଆଉ କିଛି ଦୁନିଆର ସେବା ନାହିଁ। ହିନ୍ଦୁମାନଙ୍କୁ ମୋର ଏତିକି ନିବେଦନ। ଆଉ ଖାଲି ଆଖଡ଼ା କରିକି ସାରିବ ବିପଦ ପଇଲେ ଯାଇ ଶିବ ମନ୍ଦିରର ପଥର ଷେଣ୍ଢକୁ ମୁଣ୍ଡିଆ ମାରିବ ତା ଦେହରେ କିଛି ପୁଣ୍ୟ ନାହିଁ। ଜିଅନ୍ତା ଷେଣ୍ଢକୁ ଇଏ କର ମାନେ ସେବା କର ଭୋଳାନାଥଙ୍କ କୃପା ହେବ। ଗୋମାତାଙ୍କ ସେବାଟା ଆଉ ଦୁନିଆରେ କିଛି ସେବା ନାହିଁ। ଭଗବାନ ଶ୍ରୀକୃଷ୍ଣ ଗୋମାତାଙ୍କ ସେବା କରିଥିଲେ। ଆଉ ଭଗବାନଙ୍କ ଶିବଙ୍କର ବାହନ ହେଲେ ହେଉଛି ଆମର ଭୂଷଣ ମହାରାଜ ଷେଣ୍ଢ। ସେଥିପାଇଁ ହିନ୍ଦୁମାନେ ଗୋମାତାଙ୍କ ପୁତ୍ର ଷେଣ୍ଢକୁ ପାଳ ଆଉ ନିଜ ଅଣ୍ଡିଆ ବାଛୁରୀକି ବାରିକି ଛାଡ଼ ନାହିଁ। ଯବନ କଂସେଇ ପଠାଣମାନେ ହାଣି ଖାଉଛନ୍ତି। ଆମ ହିନ୍ଦୁ ଧର୍ମ ବିପଦ। ଗୋମାତାଙ୍କ ସେବା କଲେ ହିନ୍ଦୁ ଧର୍ମ ବଞ୍ଚିବ ନହେଲେ ସବୁ କଳିକି ମହାବିନାଶରେ ବିନାଶ ହେବ। ସାରା ହିନ୍ଦୁସ୍ତାନ ଗୁହାରି ସମସ୍ତ ଗାଁରେ ଯେଉଁ ବଡ଼ ବଡ଼ ଅନାଦି ଗୋଚର ଜାଗାକୁ ବଡ଼ ବଡ଼ ଗୋଶାଳା କରିକି ଗୋମାତାଙ୍କ ସେବା କର। ହିନ୍ଦୁମାନଙ୍କୁ ମୋର ନିବେଦନ ନହେଲେ କଳିକି ମହାବିନାଶରେ ସବୁ ବିନାଶ ହେଇଯିବ। ଏଇ ଦେଖ ଗୋମାତାଙ୍କର ମୁଁ କେମିତି ଆଉଁସୁଛି ଖାଇବାକୁ ଦେଉଛି। ହିନ୍ଦୁମାନେ ଆଉ କୁକୁର ମାଙ୍କଡ଼ ସେବା କୁକୁର ସେବା ନ କରି ଗୋମାତାଙ୍କ ସେବା କର। ଜୟ ସନାତନ ଧର୍ମ, ଜୟ ଗୋମାତା, ଜୟ ଶ୍ରୀକୃଷ୍ଣ, ଜୟ ଭୋଳାନାଥ।